ଶୀର୍ଷରେ ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟ କୁମାର ଯାଦବ, ପଛରେ ପଡ଼ିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନ। ଆଇସିସି T20 ବ୍ୟାଟିଂ ର୍ୟାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛନ୍ତି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟ କୁମାର ଯାଦବ। ବୁଧବାର ଜାରି ହୋଇଥିବା ସଦ୍ୟତମ ର୍ୟାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟ କୁମାର T20ର ଏକ ନମ୍ବର ବ୍ୟାଟ୍ସମ୍ୟାନ ହୋଇଛନ୍ତି। ସୂର୍ଯ୍ୟ କୁମାର ପାକିସ୍ତାନୀ ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଗତବର୍ଷ ମାର୍ଚ୍ଚ ମାସରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ସୂର୍ଯ୍ୟ କୁମାର ଯାଦବ ବର୍ତ୍ତମାନ ଭାରତୀୟ ଟିମ୍ର ଜଣେ ନିୟମିତ ପ୍ଲେୟାର। ଏହା ସହିତ ସେ ଏବେ କ୍ରିକେଟ ଜଗତରେ ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ କୁମାର 37 T20 ମୁକାବିଲା ଖେଳି ଗୋଟିଏ ଶତକ ଏବଂ 11 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ସହିତ ସେ 13 ଦିନିକିଆ ମ୍ୟାଚ୍ରେ ଖେଳିଛନ୍ତି। ସଦ୍ୟତମ ର୍ୟାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟ କୁମାର 863 ଏବଂ ରିଜୱାନ 842 ପଏଣ୍ଟରେ ଥିବାବେଳେ ତାଙ୍କ ପଛକୁ ନ୍ୟୁଜିଲାଣ୍ଡର ଡେଭନ୍ କନୱେ 792 ପଏଣ୍ଟରେ ରହିଛନ୍ତି।